ହାଇ ଫ୍ରେଣ୍ଡସ୍, ତ ଆଜି ପୁଣି ଥରେ ରାତିରେ ବାପା ମୁଁ ପଳେଇ ଆସିଛୁ ମେଳା ପାଖକୁ, ମାନେ ହଁ, ଆମ ଘର ସାମ୍ନାଟାକୁ। ସେଟାକୁ ବାପା ଦୋକାନ ବନ୍ଦ କରି ଆସି ସାରିଲା ପରେ ଆମେ ଭାବିଲୁ ଯାଇକି ଟିକେ ଘୁରି ଆସିବା, କାହିଁକିନା ଆଜି ଆମର ଏଇଠି ଥିଲା ଝୁମର ପ୍ରୋଗ୍ରାମ୍। ତ ଝୁମର ଡ୍ୟାନ୍ସ ତ ଏଇଠି ବହୁତ ହି ଫେମସ୍, ତ ବହୁତ ଭିଡ଼ ବି ହେଇଥିଲା ଆଉ ଏଇଠି ଝୁମର ଡ୍ୟାନ୍ସ ବି ପୁରା ଷ୍ଟାର୍ଟ ହେଇଯାଇଛି। ଏଇଟା ଆମେ ଦେଖୁ ଦେଖୁ ଟିକେ ଭୋକ ଲାଗିଗଲା, ତ ଗୋଟେ ମଞ୍ଚୁରିଆନ୍ ଦୋକାନ ଲାଗିଥିଲା, ତ ସେଇଠି ମୁଁ ଟିକେ ଟେଷ୍ଟ କରିଦେଲି କେମିତି କ'ଣ ଲାଗୁଛି। ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ତାପରେ ଯାଇଥିଲୁ ଚିକେନ୍ ଚାଉମିନ୍ ଆଣିବା ପାଇଁ। ତାପରେ ଆମେ ପାର୍ସଲ୍ କରିକି ନେଇ ଆସିଥିଲୁ ଆଉ ଏଠୁ ପପକର୍ନ ବି ଆଣିଥିଲୁ। ଏଇଟା ଯେଉଁ ଲେଖା ହେଇଥିଲା, "ଆମେ ମୟୂରଭଞ୍ଜ, ଆମର କଳା, ସଂସ୍କୃତି, ପରମ୍ପରା", ଯେଉଁ ଓଡ଼ିଆ, ସେଇଟା ବହୁତ ହି ମସ୍ତ ଲେଖାଟା ଥିଲା। ତାପରେ ଆମେ ଏଠି ଚାଉମିନ୍ ଖାଇଥିଲୁ। ଆଉ ଏଇଟା ତାପରଦିନ ସକାଳେ ଲିଜାଲିନ୍ ଆସିଥିଲା, ତ ତାକୁ ମୁଁ ଇୟରିଂଟା ଗିଫ୍ଟ କରିଥିଲି। ସେଇଟା ପିନ୍ଧିଥିଲା, ତା ଡ୍ରେସ୍କୁ ବି ସେଇଟା ପୁରା ମ୍ୟାଚ୍ ହେଇଯାଉଥିଲା। ତାପରେ ଆମେ ଜଣ ବାହାରି ଯାଇଥିଲୁ ଲିଭିଆ। ଏଠି ଆସିକି ଆମେ ଟିକେ ଫଟୋ ସଟୋ ପୁରା ପୁରି କ୍ଲିକ୍ କଲୁ। ତାପରେ ମସଲା କଲୁ, ସବୁ ବଟରସ୍କଚ୍ ଆଇସ୍କ୍ରିମ୍ ଖାଇଥିଲୁ। ଆଉ ସେଇଠି ଦେଖାଉଛି ଆଇସ୍କ୍ରିମ୍ ଖାଇବାର ପରମ୍ପରା। ଏଇଟା ଆମେ ଟିକେ ଏନ୍ଜୟ କରିଦେଲୁ। ସେଠି ଏନ୍ଜୟ କରିସାରିଲା ପରେ ସିଏ କହିଲେ କି ଆମେ ଟିକେ ଯିବା ଫଳ ଆଣିବା, କାହିଁକିନା ତାର ଆମ ଘରକୁ ଫଳ ନେବାର ଥିଲା। ତାପରେ ଏଠି ସେଠି ଫଳ କିଣିଥିଲା। ଫଳ କିଣି ସାରିଲା ପରେ ସେଇଠି ସାମ୍ନାରେ ହିଁ ଥିଲା ଦୁର୍ଗା ପୂଜା। ସେ ଯେହେତୁ ବୁଲିବା ପାଇଁ ଆସିନଥିଲା, ତ ଆମେ ଜଣ ମିଶି ପଳେଇଥିଲୁ ସେଠିକୁ। ତ ସେଇଟା ଦେଖିକି ବହୁତ ହି ସକ୍ଟ ହେଇଯାଇଥିଲା। ବହୁତ ହି ମସ୍ତ ଡେକୋରେସନଟା ଥିଲା ଭିତରେ। ତ ସେଇଠି ତାର ବୁଲାବୁଲି କରିଥିଲା। ତ ତାକୁ ଏଇଠି ଜଣେ ସାର୍ ପସନ୍ଦ ଆସିଯାଇଛନ୍ତି, ସେ ହେଉଛନ୍ତି ମିଷ୍ଟର କାଳୁଜୀ। ତାପରେ ସେ କହୁଛି କି ହଁ, ୟାକୁ ହିଁ ସେ ମ୍ୟାରେଜ୍ କରିବ। ତାପରେ ଏଇଠି ତାଙ୍କୁ ଇଏ ବି ପସନ୍ଦ ଆସିଯାଇଥିଲେ। କୁହ କୁହ। ୱାଓ, ଫ୍ରେମ୍ରେ ବି ଆସୁନ ତିନି ଜଣ। ଆସିଲା ଆସିଲା। ଛୋଟ ପରିବାର, ସୁଖୀ ପରିବାର। ବାଇ ୱାନ୍ ଗେଟ୍ ୱାନ୍। ତ ବାଇ ୱାନ୍ ଗେଟ୍ ୱାନ୍ରେ ତାକୁ ତାଙ୍କର ଫ୍ୟାମିଲି ବି ପୁରାପୁରି କମ୍ପ୍ଲିଟ୍ ହେଇଗଲା, ମିଳିଗଲା ତାର ଛୁଆ ପିଲା ସବୁକିଛି। ତାପରେ ଆମେ ଇଭିନିଂରେ, ମାନେ ଇଭିନିଂ ତ ନୁହେଁ, ରାତିରେ ଆମେ ଆସିଥିଲୁ। ମା, ବାପା, ଭାଇ, ମୁଁ ଆଉ ସାଙ୍ଗରେ ଶ୍ରଦୁ ବି ଆସିଥିଲା। ଆମେ ଆସିଥିଲୁ ଗୌଶାଲା। ସେଠି ପପୁ ପମ୍ପମ୍ ସେଦିନ ଆସିଥିଲେ, ତ ଆମେ ଟିକେ ସେଠି ମେଳା ବୁଲିଲୁ। ଆଉ ଇଏ ତ ତାର ଦୋଳି ଦେଖିଲା ମାନେ ପାଗଳା। ତ ଏଠି ଯାଇକି ସେ ଏରୋପ୍ଲେନ୍ ଦୋଳିରେ ପୁରା ବସିଯାଇଛି। ତାପରେ ଆମେ ଟିକେ ଏପଟେ ଆସିଥିଲୁ। ଏଠି ପପୁ ପମ୍ପମ୍ ଯେହେତୁ ଆସିଥିଲେ ସେଦିନ, ତ ଆମେ ଟିକେ ତାଙ୍କର ଟିକେ ଦେଖିଦେଲୁ ମେଲୋଡ଼ି ପ୍ରୋଗ୍ରାମଟା। ଇଏ କିନ୍ତୁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ଯେହେତୁ ସେ ଟିକେ ପାଗଳ କରିଦେଲା, ତ ଆମେ ପ୍ରୋଗ୍ରାମଟା ଠିକ୍ସେ କି ଦେଖି ବି ପାରିଲୁନି। ହଁ, ପପୁ ପମ୍ପମ୍କୁ ଟିକେ ଦେଖିକି ଆମେ ଘରକୁ ପୁଣି ପଳେଇ ଆସିଲୁ। ତ ତାକୁ ଘରେ ଛାଡ଼ି ଦେଇ ଆସିକି ଆମେ ପୁଣି ଆମର ସେଠି ତକତପୁରର ଯେଉଁ ଦୁର୍ଗା ପୂଜା, ସେଠି ପହଞ୍ଚି ଯାଇଥିଲୁ। ସେଠି ଥିଲା ସେଦିନ ଡାନ୍ସ କମ୍ପିଟିସନ୍, ତ ଆମେ ସେଠି ମସଲା ମୁଢ଼ି ଆଉ ମିକ୍ସଚର୍ ଖାଇଲୁ।